ନମସ୍କାର ସାଙ୍ଗମାନେ। କାର୍ତ୍ତିକ ମାସ ସରିଗଲାଣି, ମର୍ଗଶିର ମାସ ହେଇଗଲାଣି, ଥଣ୍ଡା ବି ଆସିଗଲାଣି। ସକାଳୁ ଉଠିବାକୁ ଇଚ୍ଛା ହଉନି ନା, କିନ୍ତୁ କେବେ ସକାଳୁ ଉଠି ଯାଇକିନା ଦେଖନ୍ତୁ ପରିବା କେତେ ବଢ଼ିଆ ମିଳୁଛି। ଶୀତ ଦିନର ପରିବାର କମାଲ ଅଲଗା ହିଁ। ସବୁ ଫ୍ରେଶ୍ ପରିବା ଆପଣଙ୍କୁ ମିଳିବ। ତ ଫ୍ରେଶ୍ ପରିବା ମିଳୁଛି, ଆଉ ଖାଇବେନି ଏମିତି କେମିତି ହେବ? ଯେଉଁ ସିଜନରେ ଯେଉଁ ଜିନିଷ ସେଇଟା ଖାଇବା ଦରକାର ନା। ତ ଆଜି ଆମେ ବନେଇବା ପାଓ ଭାଜି। ଆଗେ ଆପଣ ଫ୍ରେଶ୍ ପରିବା ସବୁ ନେଇ ଆସିବେ। ଗୋବି, ଗାଜର, ଆଳୁ ଆଉ ବିଟ୍ରୁଟ୍କୁ ଭଲସେ ତାକୁ ସିଝେଇ ଦେବେ ପ୍ରେସର କୁକରରେ। ଠିକ୍ ଅଛି, କିଛି କରିବାର ନାହିଁ, ଖାଲି ପାଣି ଦେଇକିନା ସିଝେଇ ଦେବେ। ସିଝିଗଲା ପରେ ଆପଣ ଆଉ ଗୋଟେ ଜାଗାରେ ଟିକେ ପିଆଜ କାଟି ନେବେ, ଆଉ ରସୁଣ କାଟି ନେବେ ଛୋଟ ଛୋଟ କରିକିନା, ଆଉ କ୍ୟାପ୍ସିକମ୍। ପିଆଜ, ରସୁଣ, କ୍ୟାପ୍ସିକମ୍ ଆଉ ଟମାଟୋ କାଟିକିନା ରଖିନେବେ। ପରିବା ସିଝି ଆସିଲା ଭିତରେ ଆପଣ ଗୋଟେ କଡ଼େଇରେ ଟିକେ ବଟର ପକାଇକିନା ପିଆଜ ଆଉ ରସୁଣକୁ ଭଲସେ ଭାଜି ଦେଇକିନା ତା ଦେହରେ ଆପଣ କ୍ୟାପ୍ସିକମ୍ ପକାଇଦେବେ। ତା ଦେହରେ ଟିକେ ଆପଣ ରେଡ଼୍ ଚିଲି ପାଉଡ଼ର ପକାଇଦେବେ। ଲଙ୍କାଗୁଣ୍ଡ ଟିକେ ହେଇଗଲା ପରେ ଆମର ଯେଉଁ ପରିବା ସିଝିକିନା ଥିଲା ତାକୁ ଭଲସେ ଚକଟିକିନା ଏଇ ଯେଉଁ ଆମର ମସଲା ଯେଉଁ ରେଡ଼ି ହେଇଥିଲା ତା ଦେହରେ ପକାଇଦେବେ। ପାଣି ଦେଇଦେବେ ଆଉ ସିଝେଇଦେବେ। ପ୍ରସ୍ତୁତ ଭାଜିକୁ ପାଓ ସହିତ ଲଗେଇକିନା ଖାଆନ୍ତୁ, ବଢ଼ିଆ ଲାଗିବ।